ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡ୍ରାଇଭର ଯଦି ଯେଉଁ ଥିଲେ ସେଦିନ ରାତିରେ ଆମ୍ବୁଲାନ୍ସ ଡ୍ରାଇଭର ସେ ସତ ଉଗାଳିଛନ୍ତି ଯେଉଁ ସତଟା ନିଶ୍ଚିତ ଭାବରେ ପୁଲିସ ଓ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଛାନଭିନ କରିବା ପରେ ସାହାଯ୍ୟ କରିବ କାରଣ ପାରଳାଖମୁଖୀ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ରହସ୍ୟ ନେଇ ପୁଲିସ ଓ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଛାନଭିନ ଜାରି ରଖିଛି ଏନେଇ ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା କରାଯାଇଛି ଜେରା ବେଳେ ଡ୍ରାଇଭର କହିଛନ୍ତି ଯେ ମେଡିକାଲ ବାହାରିଲା ବେଳକୁ 11:30 ହେଇଗଲାଣି ଫରେଷ୍ଟ ଗେଟ୍ ନିକଟରେ 10-15 ଗାଡ଼ି ଅଟକିଥିଲା ଜଣେ ମହିଳା ପୁଲିସ ଗାଡ଼ି ଅଟକାଇଥିଲେ ସେ ମହିଳା ଜଣକ କିଏ ନା ସେ ମହିଳା ଜଣକ ହେଉଛନ୍ତି ଯେଉଁ ଥିଲେ ବିଦ୍ୟାଭାରତୀଙ୍କ ସାଙ୍ଗ ମମତା ତ ତାପରେ ହିଁ ଗୋପାଳପୁରଠାରେ ଅଟକିଥିଲା ଏସ୍ପି ଗାଡ଼ି ଅଟକିଥିଲା ତାପରେ ସେଇଠି ହିଁ ଡିସ୍କସନ୍ ହେଇଥିଲା ଯେ ଏସ୍ସିବିକୁ ନେବା ପାଇଁ ତାପରେ ଏସ୍ସିବିରେ ପହଞ୍ଚିଲା ବେଳକୁ ଦିନ 6:30-7 ହେଇଗଲାଣି ଯା ଡ୍ରାଇଭର କହିଛନ୍ତି ଡ୍ରାଇଭରକୁ ଜେରା ବେଳେ ତ ସେ କହିଛନ୍ତି ବାଟରେ 3 ଜାଗା ହିଁ ଗାଡ଼ି ଥିଲା ଅଟକିଥିଲା ତ ଗାଡ଼ିର ସ୍ପିଡ଼ କେମିତି ଥିଲା ସେ କହିଥିଲେ ଯେତିକି ଲିମିଟ୍ ସ୍ପିଡ଼ ରହିବା କଥା ହିଁ ସେତିକି ହିଁ ଥିଲା ତ ଏନେଇ ମୁହଁ ଖୋଲିଛନ୍ତି ଡ୍ରାଇଭର ଆଉ ଏଇ ତାଙ୍କର ମୁହଁ ଖୋଲିବା ଡ୍ରାଇଭରର ଯେଉଁ ଏଭଳି ସ୍ୱୀକାର କରିଛନ୍ତି ଯେଉଁ ତଥ୍ୟ ବର୍ତ୍ତମାନ ପୁଲିସକୁ ବହୁତ କିଛି କ୍ଷୀର ଯୋଗାଇବ ଏଇ କ୍ଷୀରରୁ ତଦନ୍ତ ଆଗକୁ ବଢ଼ିବ ବୋଲି କୁହାଯାଇଛି ଅପରପକ୍ଷରେ ଉଭୟ ବିଦ୍ୟାଭାରତୀ ଓ ସୌମ୍ୟଙ୍କ ଡାଏରୀକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି କାରଣ 2 ଜଣଙ୍କର ଚିଠି ଅଲଗା ଅଲଗା ଲେଖାହେଇଛି ଅଲଗା ସୌମ୍ୟ ଅଲଗା ଲେଖିଛନ୍ତି ସୌମ୍ୟ ଗୋଟେ ପଟରେ ଭଲ ପାଉଥିଲା ବେଳେ ସେତିକି ପରିମାଣରୁ ତାଠୁ ଅଧିକା ଘୃଣା ଥିଲା ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ପ୍ରତି ନିଶ୍ଚିତ ଭାବରେ ବହୁତ କିଛି ରହସ୍ୟ ଖୋଲିବ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଦିନ ରାତିରେ କ'ଣ ଘଟିଥିଲା ଯେଉଁ ତଥ୍ୟ ଯୋଗାଇଛନ୍ତି ନିଶ୍ଚିତ ଭାବରେ ପୁଲିସକୁ ଏଥିରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି ତା ସହିତ ବର୍ତ୍ତମାନ ଯେଉଁ ଜେରା ଚାଲିଛି ଡିଏଫ୍ଙ୍କୁ ତ ନିଶ୍ଚିତ ଭାବରେ ସତ ଉଗାଳି ପାରନ୍ତି ଡିଏଫ୍ ସେଠୁ ବି କିଛି ତଥ୍ୟ ମିଳିପାରେ ଯାହାଫଳରେ ଆଗକୁ ତଦନ୍ତରେ ସହାୟକ ହେବ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ ଯଦି ମିଳିଥିବ ନିଶ୍ଚିତ ଭାବରେ ଆପଣ ଏଠି କାହାକୁ ଦୋଷୀ ବୋଲି ଭାବୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ରହୁଛି ନମସ୍କାର